ଗାଁରେ ପିଇବା ପାଇଁ ନାହିଁ ବିଶୁଦ୍ଧ ପାଣିର ସୁବିଧା। ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ। ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଖରା ହେଉ କି ବର୍ଷା ବା ଶୀତ, ପାଣି ମୁନ୍ଦାଇ ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୁମ୍ପା ବ୍ଲକ ନାମନଗଡ଼ ପଞ୍ଚାୟତ ଆମ୍ବରୁଡ଼ି ଗ୍ରାମର ଦୃଶ୍ୟ। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ସରକାର ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଥାଏ। ହେଲେ ଆମ୍ବରୁଡ଼ି ଗ୍ରାମର ଯୋଜନାରୁ ଯେପରି ଭୁଲି ଯାଇଛନ୍ତି ପ୍ରଶାସନିକ ଅଧିକାରୀ ଓ ବଡ଼ ବଡ଼ ପଦବୀରେ ଥିବା ନେତା ଓ ମନ୍ତ୍ରୀ। ଆମର ଗାଁର ପାଇଁ ସବୁ ସମସ୍ୟା ପାଇଁ ଅଛି, କିନ୍ତୁ ଆମେ କେତେ ସରକାରକୁ ଜଣାଇଛି କିନ୍ତୁ ଆମର କଥା କିଛି ଜାଣିନାହାନ୍ତି। ଆଉ ବୋଟ୍ ହେଲା ବେଳକୁ ମାତ୍ର କିନ୍ତୁ ଆସିବେ, ମାତ୍ର ବୋଟ୍ ସରିଲା ପରେ ଆମର ଦୁଃଖ ସୁଖ କିଏ ଜାଣିନାହାନ୍ତି। ଆଉ ପିଇବା ପାଣି ପାଇଁ ମଧ୍ୟ ଗାଁ ପାଇଁ ଅସୁବିଧା। ଆଉ ଜଙ୍ଗଲ ତଡ଼ରୁ ଆମେ ପାଣି 2 କିଲୋମିଟର ଆମେ ଝିଅ ପିଲାମାନେ ଆସିବାକୁ ପଡ଼ିବ। ଏ ପାଣି ଏକା ବେପାର କରୁଛି, ଆମର ବାପା ପର୍ଯ୍ୟନ୍ତ ଥିଲା ସମୟରେ ଏଇଟା ପାଣି ବେପାର କରୁଛି, କିଏ ସରକାରମାନେ ତାକୁ ଆସିକି ଦେଖି ନାହିଁ। ତାପରେ ଏ ରାତିରେ ଆସିଲେ ସାପ ଥିବ, ବୁଠ ବି ଥିବ। ପାଣି ଅସୁବିଧା ସାର୍, ଘରେ ବି ନାହିଁ କିଛି ବି ନାହିଁ। ଆଉ କିଲୋମିଟର ଯିବାର ଅଛି ପାଣି ପିଇବାକୁ ଆଣିବାକୁ, ଏତେ ଅସୁବିଧା ହେଇଯାଉଛି ସାର୍। ସେଟା ପାଇଁ ଏକ ତେବେ ନଜର ପକାନ୍ତୁ ଏହି ସମାନ ଚିତ୍ର କିନ୍ତୁ ଆଉ ଏକ ଗାଁର। ଏ ହେଉଛି ସେହି ଗୁମ୍ପା ବ୍ଲକର ପୂଜା ସିଂ ପଞ୍ଚାୟତ ଜଗନ୍ନାଥପୁର ସବରସାହିର ଦୃଶ୍ୟ। ଏଠିକାର ଲୋକେ ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଠାକାର ବାସିନ୍ଦା ପାଣି ପରି ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛନ୍ତି। ଏହି ସମାନ ପାଣିକୁ ଗାଧୋଇବା, ଶୌଚ ହେବା ଓ ପିଇବା ଭାବେ ବ୍ୟବହାର କରୁଛନ୍ତି। ପ୍ରତି 5 ବର୍ଷରେ ଥରେ ଏଠାକୁ ଭୋଟ୍ ମାଗିବା ପାଇଁ ଆସୁଥିବା ଏହି ନେତାମାନଙ୍କୁ ଆମେ ଜିତାଇଲା ପରେ ଯେତେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ସାଇଡ଼ରେ ନାଳ ଅଛି ଯେଉଁଟାକି ବର୍ଷା ମାସରେ ଆମେ ୟୁଜ୍ କରୁଛୁ, ଆଉ ଖରା ମାସ ଆଉ ପାଣି ପିଇବା ପାଣି ପାଇଁ ଯେଉଁ ଠିଆ ହେଇଛି ତା ପାଖରେ ଏକା ଆମେ ପିଇବା ପାଣି ବ୍ୟବହାର କରୁଛୁ। ହଁ, ଛୁଆ ପାଣି ଯାହାକୁ ଆମେ ଗାଁରୁଲିଆ ଭାଷାରେ କହୁଛୁ ଛୁଆ ପାଣି, ସେଇଟା ହିଁ ଆମର ମୁଖ୍ୟ ପିଇବା ପାଣି ଅଛି। ଆଜ୍ଞା ଆସୁଛନ୍ତି କେତେ ସରକାର ଲୋକ ଯାକ ଆସୁଛନ୍ତି, କିନ୍ତୁ କାଲି ରିପୋର୍ଟ ନେଇକି ଯାଉଛନ୍ତି କିନ୍ତୁ କେବେ ବି ଘର ଯାଇ ପାଣି ଆସୁନି। ଆଉ ଯଦି ହେ ନିର୍ବାଚନରେ ତାଙ୍କେ ଆସୁଛନ୍ତି ଯଦି ମାନେ ଆମେ କହିବୁ ଫାଷ୍ଟ ଆମର ୱାଟର ଫାସିଲିଟିସ୍ ହଉ, ତାପରେ ଆଗେ ଆମେ ବୋଟ୍ ଦେବୁ, ନହେଲେ ଆମେ ଦେବୁନୁ। ବର୍ଷ ପରେ ବର୍ଷ ବିତୁଛି କିନ୍ତୁ ସମସ୍ୟାର ସମାଧାନ ଦିଗରେ ନା ନେତା ନା ପ୍ରଶାସନିକ ଅଧିକାରୀ ଏମାନଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, କାରଣ ଏବେ ମଧ୍ୟ ଏମାନେ ଚୁଆ ପାଣି ବ୍ୟବହାର କରିବା ସହ ବିଭିନ୍ନ ସମସ୍ୟାରେ ଯୁଝି ହେଉଛନ୍ତି। ତେବେ ସରକାର ଏମାନଙ୍କ ଉପରେ ଦୃଷ୍ଟି କେବେ ଦେଉଛି? ନିର୍ବାଚନ ପୂର୍ବରୁ ଯଦି ଏମାନଙ୍କ ଉପରେ ଦୃଷ୍ଟି ନ ଦିଏ ତାହେଲେ ଭୋଟ୍ ବର୍ଜନର ଚେତାବନୀ ଦେଲେଣି ଗ୍ରାମବାସୀ। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।